ବର୍ଷା ଏଇ ବର୍ଷାକୁ ଦେଖିଲେ କାହିଁକି ଆଜି ମନେ ପଡ଼ିଯାଉଛି ସେଦିନର କଥା। ସେଇ ଗୋଟିଏ ଛତା ତଳେ ଆମେ ସାଥୀ ହୋଇ ଚାଲୁଥିଲୁ, ଆଉ ସେଇ ଛତା ତଳେ ଛତା ଥାଇ ମଧ୍ୟ ଆମେ ଭିଜି ଯାଉଥିଲୁ। ଆଉ ସେଇ ଭିଜୁ ଭିଜୁ ଆମେ ଜଣେ ଜଣକୁ ବଞ୍ଚେଇବା ପାଇଁ ଚାହୁଁଥିଲୁ କି ତୁ ସେ ବର୍ଷାରୁ ଅଟକି ଯା। ବର୍ଷା ହେଲେ କାହିଁକି କେଜାଣି ବହୁତ ଭଲ ଲାଗେ ସେତେବେଳେ ଆଉ ଆଜି ବି। କିନ୍ତୁ ସେତେବେଳର ବର୍ଷାର ମଜା ଆଜି ସେ ମଜା ନାହିଁ, କୁଆଡ଼େ ହଜିଯାଇଛି। ସେଇ ସାଥୀ ବି ଆଜି ପାଖରେ ନାହିଁ, ସିଏ ବି କୁଆଡ଼େ ଲୁଚି ଯାଇଛି। ମୁଁ ଏଠି କେଉଁ ପ୍ରେମର କାହାଣୀ ଶୁଣଉନି କି ମୋ ପ୍ରଥମ ପ୍ରେମର କାହାଣୀ ଆପଣଙ୍କ ପାଖରେ କହୁନି କି କେଉଁ ପରିରାଇଜର କାହାଣୀକୁ ଆଣି ମୁଁ ଆପଣଙ୍କ ପାଖରେ ପ୍ରେସ୍ କରିନି। ଆଜି ମୋର ସେଇ ଦିନର କଥା ମନେ ପଡ଼ିଯାଉଛି ଯେଉଁଦିନ ଆମେ ଯାଉଥିଲୁ ସ୍କୁଲ, ଯାହାକୁ କୁହାଯାଏ ବିଦ୍ୟାଳୟ। ଆଉ ସେ ସ୍କୁଲ ହେଉଛି ଆମ ଗାଁ ସ୍କୁଲ। ପ୍ରାୟତଃ 1 କିଲୋମିଟର ଦୂରରେ ଥିଲା ଆମ ବିଦ୍ୟାଳୟ। ସ୍କୁଲର ପରିବେଶ ବହୁତ ଭଲ ଥିଲା। ହୁଏତ ସେତେବେଳେ ସେ ସ୍କୁଲରେ ନଥିଲା ସେ ଛାତ, ହୁଏତ ସେ ସ୍କୁଲରେ ନଥିଲା ସେ ସିଡ଼ିର ଘର, ହୁଏତ ସେ ସ୍କୁଲରେ ନଥିଲା ସେଇ ପରିବେଶ। ସେ ସ୍କୁଲରେ ଥିଲା ସେଇ ଆଜବେଷ୍ଟର ଘର, ସେଇ ମାଟି ଖପରରେ ତିଆରି ଛାତ, କିନ୍ତୁ ହେଲେ ବି ବହୁତ ଭଲ ଲାଗୁଥିଲା। ଆଉ ଆଜି ଏ ଛାତ ଘରେ ରହିକି ବି ସେଇ ମଜା ଲାଗେନି। ହଁ, ସେଇ ମୋ ସାଙ୍ଗମାନଙ୍କ କଥା ମୁଁ କହୁଛି। ସାଙ୍ଗ ତ ଆମର ବହୁତ ଥିଲେ, କିନ୍ତୁ ସେଇ 6 ଜଣର ଆମର ଗ୍ରୁପ୍ ଥିଲା। ଆଉ ସେଇ 6 ଜଣ ଗ୍ରୁପ୍ର ସାଙ୍ଗଙ୍କ ନାଁ ହେଲା ଲିନା, ଇଲୁ, ମିଲି, ଦୀପାଳି ଆଉ ଲିକିନା, ଆଉ ଥିଲି ମୁଁ। ଆମ ନାଁ ବି ବହୁତ ନିଆରା ଥିଲା। ଯେମିତିକି ଆମ ନାଁ ଥିଲା ପ୍ରଗତିକା, ସ୍ୱାଗତିକା, ନିହାରିକା, ସ୍ମରଣିକା, ରାଜଲକ୍ଷ୍ମୀ ଆଉ ବିନ୍ଦୁ। ସମସ୍ତେ ସମସ୍ତଙ୍କ ସହିତ ମିଶିକି ରହୁଥିଲୁ। ଏଇ ବର୍ଷାକୁ ଦେଖୁଛନ୍ତି, ଏଇ ବର୍ଷାକୁ ଦେଖିଲେ ନା ସେଇଦିନ କଥା ମନେ ପଡ଼େ। ଆଉ ସେଇ ମାଟି ରାସ୍ତା, ଆମେ ଯେତେବେଳେ ସ୍କୁଲ ଯାଉଥିଲୁ କେଉଁ ପକ୍କା ରାସ୍ତା ନଥିଲା, ଥିଲା ସେଇ ମାଟିର ରାସ୍ତା। ଆଉ ବର୍ଷା ହେଲେ ସେଇ ରାସ୍ତାରେ କାଦୁଅ ଛିଟା ଏମିତି ହେଇଯାଉଥିଲା ଯେ ସେ କାଦୁଅ ରାସ୍ତାରେ ହିଁ ଯିବାକୁ ଆମକୁ ଭଲ ଲାଗୁଥିଲା। ଅଥଚ ଗାଁର ଲୋକମାନେ, ଗାଁର ବଡ଼ ଲୋକମାନେ ରାସ୍ତାରେ ପଥର ପକାଇ, ଚିପ୍ସ ପକାଇ ସାଇଡ଼ରେ ଭଲ ରାସ୍ତା ବି କରିଥାନ୍ତି ବର୍ଷା ଦିନରେ ଯିବା ପାଇଁ। କାରଣ ଛୋଟ ଛୋଟ ପିଲାମାନେ ସ୍କୁଲ ଗଲେ କାଳେ ତାଙ୍କ ଗୋଡ଼ ଖସିଯିବ, କାଳେ ଜଖମ ହେଇଯିବ, ଗାଁର ଲୋକମାନଙ୍କର ବହୁତ ଚିନ୍ତା ଥାଏ। କିନ୍ତୁ ହେଲେ ବି ଆମେ ସେଇ ମାଟି ରାସ୍ତାରେ ଯାଉ, ଆଉ ସେ ଚପଲକୁ ଏତେ ଜୋରସେ ଦବେଇ ଦବେଇ ଚାଲୁ ଯେମିତି ସେ ଛିଟା ଆମ ଡ୍ରେସ୍ରେ ବାଜିବ। ଆଉ ଆମେ ସେଇ ଲାଷ୍ଟରେ ଦେଖୁ କି ଆମ ଡ୍ରେସ୍ ପଛଆଡ଼େ ଯେତେବେଳେ ଦେଖୁ କାହା ଡ୍ରେସ୍ ପଛଆଡ଼େ କେତେ କାଦୁଅର ଛିଟା ବେଶୀ ଲାଗିଛି। ଆଉ ଗୋଟେ ଛତା ତ ସମସ୍ତେ ନେଇଥାଉ, କାରଣ ଘରେ ସମସ୍ତେ ଛତା ଦେଇଥାନ୍ତି ବାପା ମା। କାରଣ ବାପା ମା କେବେ ବି ଚାହାନ୍ତିନି କି ଆମ ଛୁଆ ଭିଜୁ ବୋଲି। ଆମେ 3 ଜଣ ଗୋଟିଏ ଛତାରେ ଯାଉ, ଆଉ 2ଟି ଛତାକୁ ବନ୍ଦ କରିଦେଇଥାଉ। ସେମିତି ଆଉ 3 ଜଣ ଗୋଟିଏ ଛତାରେ ରହନ୍ତି, ଆଉ 2ଟା ଛତା ବନ୍ଦ କରିଦେଇଥାନ୍ତି। ଏମିତି ଆମେ ଯେତେବେଳେ ବର୍ଷାରେ ଭିଜି ଭିଜି ସ୍କୁଲ ଯାଉ, ସେତେବେଳେ ଜଣେ ଜଣେ ସାଙ୍ଗକୁ କହେ କି ତୁ ଏପଟକୁ ପଳେଇ ଆସ ଭିଜିଯିବୁ, ଆଉ ସେ ସାଙ୍ଗ କହେ ତୁ ଏପଟକୁ ପଳେଇ ଆସ ଭିଜିଯିବୁ। କେହି କାହାକୁ ଭିଜେଇବାକୁ ଚାହାନ୍ତିନି, ଆଉ ନିଜେ ଭିଜିବାକୁ ଚାହାନ୍ତି। କାରଣ ଭିଜିବାରେ ସେତେବେଳେ ବହୁତ ମଜା ଥିଲା। ସିଏ ନଥିଲା ପ୍ରେମ, କିନ୍ତୁ ସେଇ ଥିଲା ପ୍ରେମ। ସେ ପ୍ରେମ, ସେ ଭଲ ପାଇବା ପୁରା ସତ ଥିଲା। ସେଥିରେ ଛଳନା ଜମା ନଥିଲା, କାରଣ ସିଏ ମାନେ ଥିଲେ ସାଙ୍ଗ। ଆଉ ସତରେ ସେତେବେଳେ ଏତେ ମଜା ଆସେ ବର୍ଷାରେ ଭିଜି ଭିଜି ଆମେ ଯେତେବେଳେ ସ୍କୁଲ ଯାଉ। ଆଉ ଯେତେବେଳେ ସ୍କୁଲରେ ପହଞ୍ଚି ଯାଉ, ଆମେ ଦେଖୁ କେଉଁ ଛାତ ତଳେ କେଉଁ ଖପର ତଳେ ପାଣି ଗଳୁଛି, ଆଉ ସେଇଠି ବସୁ। ଆଉ ସେ ଯେଉଁ ଠପ୍ ଠପ୍ ପାଣି ପଡ଼େ, ସେ ମୁଣ୍ଡଟାକୁ ସେଇଠି ଦେଇଥାଉ, ଆଉ ଯେମିତି ଠପ୍ ବିନ୍ଦୁଟା ମୋ ଉପରେ ପଡ଼ିବ। ଆଉ ବର୍ଷା ହେଲେ ବେଶୀ ପାଣି ପିଇବା ପାଇଁ ଯାଉ, କାରଣ ବର୍ଷାରେ ଆମକୁ ଭିଜିବାକୁ ଭଲ ଲାଗେ। ସେତେବେଳେ କେଉଁ ଆଟାଚ୍ଡ ୱାସରୁମ୍ ନଥିଲା ଯେ ଆମେ ବର୍ଷାରେ ନ ଭିଜିକି ବି ଯାଇପାରିବୁ। ସେଥିଲାଗି ଆମେ ସବୁବେଳେ ସେମିତି ହିଁ କରୁ।
ଆଉ ଶିକ୍ଷକଙ୍କଠୁ ବି ଗାଳି ବି ଶୁଣୁ। ଆଉ ଶିକ୍ଷକ ରାଗିକି କହନ୍ତି ବର୍ଷାରେ ଭିଜୁଛ, ଆଉ ଶିକ୍ଷକ ତାଙ୍କ ରୁମାଲ ବି ଦେଇ ଦିଅନ୍ତି ମୁଣ୍ଡ ପୋଛିବାକୁ। ବହୁତ ନିଆରା ଥିଲା ଆମ ସାଙ୍ଗ। ଦେଖନ୍ତୁ ଏଇ ବର୍ଷାର ଏଇ ପାହାଡ଼ ଦେଖିଲେ ନା, ସେତେବେଳର ଆମ ସ୍କୁଲ ସାମ୍ନା ବି ଗୋଟେ ପାହାଡ଼ ଥିଲା। ଆଉ ସେ ପାହାଡ଼ରେ ଯେତେବେଳେ ଆମେ ଟିକିଏ ଡରୁ ନଥିଲୁ, ଯେତେବେଳେ ସ୍କୁଲରେ ଟିକିଏ ଛୁଟି ପିରିୟଡ଼ ହେଇଯାଏ ଆମେ ସମସ୍ତେ ଦୌଡ଼ିକି ସେଇ ପାହାଡ଼କୁ ପଳଉ ଶିକ୍ଷକଙ୍କ ଠାରୁ ଲୁଚେଇକି। ଆଉ ସେ ପାହାଡ଼ରେ ନା ସାପର ଡର ଥିଲା, ନା ବାଘର ଡର ଥିଲା, ନା ଜୀବନର ଡର ଥିଲା। ଜୀବନର ମୂଲ୍ୟ ସେତେବେଳେ ଆମକୁ ଜଣା ଥିଲା, କିନ୍ତୁ ଜୀବନ କେତେବେଳେ ଚାଲିଯିବ ସେଥିରେ ଡର ନଥିଲା। ସେମିତି ବୁଲୁଥାଉ। ଆଉ ଏଇ ସାଇଡ୍କୁ ଦେଖୁଛନ୍ତି, ସେଇ ସାଇଡ୍ରେ ଥିଲା ଆମ ଗାଁ ହାଟ। ଗାଁ ହାଟ କଥା ତ ମୁଁ ଆପଣଙ୍କୁ କହିବି, ତା ପୂର୍ବରୁ କହୁଛି ଗୋଟେ ଛୋଟ ଡେସ୍କ ଆଉ ବେଞ୍ଚ, ସେଇଥିରେ ଆମେ 6 ଜଣ ହିଁ ବସୁଥିଲୁ। କେହି ପଛକୁ ଯିବୁନି, ସମସ୍ତେ ସେଇଠି ବସିବୁ, କାରଣ ଆମର ସାଙ୍ଗର ଯୋଡ଼ି ଅଲଗା ହେଇଯିବ। ଯଦି ବି କେତେବେଳେ କେଉଁ ସାଙ୍ଗ ସହିତ ଟିକେ ମନମାଳିନ ହେଇଯାଏ, ସେତେବେଳେ ଗୋଟେ ଛୋଟ ଚିଠି ଲେଖାଯାଏ, ଆଉ ସେଇ ଚିଠିକୁ ଆଉ ଗୋଟେ ସାଙ୍ଗ ଥ୍ରୋରେ ତା ପାଖକୁ ପହଞ୍ଚାଯାଏ। ଆଉ ତାପରେ ଯେତେବେଳେ ସମାଧାନ ହେଇଯାଏ, ସେତେବେଳେ ଗୋଟେ ମିଳନ ହୁଏ, ଆଉ ସେଇଥିରେ ଝରି ଆସେ ଟିକେ ଲୁହ। ବହୁତ ମନେ ପଡ଼େ ଆଜି ଏ ବର୍ଷାକୁ ଦେଖିକି ସେଦିନର କଥା ସବୁ। ଆପଣ ଏଇ ସାଇଡ୍କୁ ଦେଖୁଛନ୍ତି, ଏଇଠି ଥିଲା ଆମ ଗାଁ ହାଟ। ଆଉ ଯେତେବେଳେ ଗାଁ ହାଟ ହୁଏ, ସେତେବେଳେ ଆମେ ସମସ୍ତେ କିଛି ନା କିଛି ପଇସା ନେଇ ଆସିଥାଉ। କିଏ ଟଙ୍କାଟେ, କିଏ 2 ଟଙ୍କା। ତ ଆମକୁ ସବୁବେଳେ ବାପା ମା ମାନେ ଦେବା କଥା ଅଲଗା। ଆମ ଜେଜେବାପା ସବୁଦିନ ଗୁରୁବାର ଦିନ ହେଉଥିଲା ହାଟ, ସମସ୍ତଙ୍କୁ 2 ଟଙ୍କା ଦେବେ। ଆଉ କେଉଁ ଗୁରୁବାର ବି ସିଏ ମିସ୍ କରନ୍ତିନି, ମାନେ ସବୁ ଗୁରୁବାର ଆମକୁ 2 ଟଙ୍କା ଦେବେ। ଆଗରୁ ପଇସା ଖୁଚୁରା କରି ବି ଆଣିଥାନ୍ତି ସମସ୍ତଙ୍କୁ। ସେଥିଲାଗି ଯେଉଁଦିନ ବି ଖାଇବା ଛୁଟିରେ ଆମେ ଘରକୁ ନ ଆସୁ, ସେଦିନ ଆସୁ, କାରଣ ସେଦିନ ଜେଜେବାପାଙ୍କଠୁ 2 ଟଙ୍କା ମିଳିବାର ଅଛି। ଆଉ କେବେ ଅଛଟ କରିକି 3 ଟଙ୍କା 4 ଟଙ୍କା ବି ଆମେ ନେଇକି ଆସିଯାଉ। ସବୁ ଗୁରୁବାର ଦିନ ତାଙ୍କର ଥିଲା ଏଇଟା ଗୋଟେ ଡ୍ୟୁଟି। ଆଉ ଯେତେବେଳେ ରଥଯାତ୍ରା ଆସେ, ସେତେବେଳେ ଆମକୁ ମିଳେ 10 ଟଙ୍କା। ସେଇ 10 ଟଙ୍କା ବହୁତ କଷ୍ଟରେ ମିଳୁଥିଲା। ସେଇ 10 ଟଙ୍କା ବୋଧେ ଆଜି 100 ଟଙ୍କା ଉପରେ, ମାନେ ତାର ମୂଲ୍ୟ। ସେ କେବେ ବି ଏପରି ନାହିଁ କି ଆମକୁ ଦୁଃଖ ଦେଇଥିବେ, କି ଆଜି ଏଇଟା ଇଚ୍ଛା ଅଛି ଆଜି ଏଇଟା ଦେଇନଥିବେ। ରଥଯାତ୍ରା, ବାହୁଡ଼ା ଯାତ୍ରାରେ କେବେ ଭୁଲନ୍ତିନି ଆମକୁ ଦେବା ପାଇଁ ସେଇ 10 ଟଙ୍କା। ଆଉ ଯେତେବେଳେ ବଡ଼ ହେଇଗଲୁ, ସିଏ ହେଇଗଲା 50 ଟଙ୍କା, ଆଉ ଶେଷ ଯାଇ ଦେଲେ 100 ଟଙ୍କା। ସେଇଥିରେ ଅଟକି ଗଲା। ଆଜି ଥିଲେ ବହୁତ ଖୁସି ହେଇଥାନ୍ତେ, କାରଣ ତାଙ୍କ ନାତି ନାତୁଣୀ ମାନେ ବହୁତ ଉଚ୍ଚରେ, କିନ୍ତୁ ସିଏ ସେଟା ଦେଖିପାରିଲେନି। ତାଙ୍କର ଥିଲା ଗୋଟେ ଡାଇଲଗ, ପରେ ବାଡ଼ି ଠ ନହେଲେ ମୋରେ ବାଡ଼ି ଡ, ମାନେ ପାଠ ନହେଲେ ମାଡ଼। ସେ ସବୁବେଳେ କହନ୍ତି ପାଠ ପଢ଼। ପୁଅ ଝିଅରେ କିଛି ଫରକ ଦେଖୁନଥିଲେ। ସେ ଥିଲେ ଗୋଟେ ବହୁତ ବଡ଼ ଆଷ୍ଟ୍ରୋଲଜର, କିନ୍ତୁ ପାଠ ନ ପଢ଼ିଲେ ସେ ବହୁତ ଗାଳି କରନ୍ତି। ଆଉ ମୁଁ ପ୍ରଥମ ହଷ୍ଟେଲ ଯାଇଥିଲି କେବଳ ତାଙ୍କରି ପାଇଁ। ସିଏ ମୋ ବାପାଙ୍କୁ ରାଜି କରି ହଷ୍ଟେଲକୁ ପାଠ ପଢ଼ିବା ପାଇଁ ପ୍ରଥମେ ଛାଡ଼ିଥିଲେ। ତ ଛାଡ଼ନ୍ତୁ, ଜେଜେବାପାଙ୍କ ଟପିକ୍ ମୁଁ ଆଉ ଦିନ ଆପଣଙ୍କ ପାଖରେ କହିବି। ସେ ବହୁତ ବଡ଼ କାହାଣୀ। ବାପା ମାଆଙ୍କ ପରିକା ସିଏ ବି ଆମ ସହିତ ବହୁତ ଜଡ଼ିତ। ତ ସେଇ ସାଙ୍ଗ ବିଷୟରେ ମୁଁ କହୁଥିଲି। ତ ସେଇ ଦିନ, ଆଜି ହୁଏତ ଆମେ ଛାତରେ ରହୁଛନ୍ତି, କି ଆଜି ବି ସେଇ ବର୍ଷା ହେଉଛି, କିନ୍ତୁ ସେ ବର୍ଷାର ମଜା ଆଜି ମିଳୁନି। ଆଜି ବି ବର୍ଷାରେ ଭିଜିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଭିଜିବା ପାଇଁ ପାଖରେ ସାଥୀ ନାହିଁ, ସେଇ ସାଙ୍ଗ ନାହିଁ। ହୁଏତ ଆଜି ସାଥୀ ରୂପରେ ସ୍ୱାମୀ ଅଛନ୍ତି, କିନ୍ତୁ ସେ ସାଙ୍ଗର ସାଥୀ ନାହିଁ। ଆଜି ସେମାନେ ବି ବହୁତ ନିଜ ନିଜର କାମରେ ବ୍ୟସ୍ତ, ମୁଁ ବି ବ୍ୟସ୍ତ, ସମସ୍ତେ ବ୍ୟସ୍ତ। ଆଜି ଏଇ ଭିଡ଼ିଓଟି ମୋ ସାଙ୍ଗମାନଙ୍କ ପାଇଁ, ସବୁ ସାଙ୍ଗମାନଙ୍କ ପାଇଁ। ଆଜି ବର୍ଷାରେ ଦେଖୁ ଦେଖୁ ସେମାନଙ୍କ କଥା ବହୁତ ମନେ ପଡ଼ିଲା। ସେଥିଲାଗି ଆଜି ଏମିତି ନର୍ମାଲି ଆସିଥିଲି, କିନ୍ତୁ ଟିକେ ଇମୋସନାଲ୍ ହେଇଗଲି। ତ ଆପଣଙ୍କ ସାଙ୍ଗମାନଙ୍କର କାହାଣୀ ବି ମୋତେ ଜଣାନ୍ତୁ, ବହୁତ ଭଲ ଲାଗିବ।
आजिकार कहानी में मुझे कहबिनी सब्सक्राइब कर बोली आपण को भल लगे जदि आपण बास टिके शुणीदेवे। रहुची नमस्कार।